বেঙ্গলি ভালো করে বলতে मैं प्यार दे रहा हूँ, प्यार है, पैसा तो हर कोई देता है। यही गाड़ी तो एफए भी चले, लुको ना बोले नहीं करते चले कोलकाता एफए पूरा फैमिली मेम्बर गोड़ा एक्चुअली আমি এখন আছে বেঙ্গলে কলকাতা দিয়ে। আমি বেঙ্গলি ভাষা বলতে পারি না তো কলকাতা ମୁଁ ପହଞ୍ଚିଛି एक्चुअली। ଆଉ ମୁଁ ଯେମିତି ଲାଷ୍ଟ କହିଥିଲି କି ମୋ ଭିଡ଼ିଓ ଓଡ଼ିଶାରେ ଏଣ୍ଡ ହେଇଗଲା ତ ସେଠି ମାନେ ଓଡ଼ିଶାର ଭିଡ଼ିଓ ବନେଇବିନି ତ କିନ୍ତୁ ବାହାରକୁ ଗଲା ପରେ ହିଁ ବନେଇବି। ଲାଷ୍ଟ ଭିଡ଼ିଓରେ କହିଥିଲି ସେଥିପାଇଁ ଓଡ଼ିଶାରୁ ବାହାରିଲି, ଭଉଣୀମାନଙ୍କୁ ବାଇ ବାଇ କହିଲି। ବଟ୍ ମୁଁ କହିଲି ଆଜି ଓଡ଼ିଶାରେ ଭିଡ଼ିଓ ଷ୍ଟାର୍ଟ କରିବିନି, ମୁଁ ଓଡ଼ିଶା ବାହାରେ ଷ୍ଟାର୍ଟ କରିବି। ତ ଏଇନା କୋଲକାତାରେ ଅଛି, ଦେଖିପାରୁଥିବ ହଳଦିଆ ଟ୍ୟାକ୍ସି, ଏପଟେ ସବୁ ବସ୍ ଲାଗିଛି। ମୁଁ ବସ୍ ଷ୍ଟାଣ୍ଡରୁ ଯାଉଛି ଏଇନା। ଆଉ ସିମ୍ପଲି ଗୋଟେ ବସ୍ରେ ଆମର ଜଣେ ମାନେ ଆମର କୋଲକାତାରେ ଗୋଟେ